ନମସ୍କାର, ଆପଣ ସମସ୍ତଙ୍କୁ ସ୍ପାର୍କସ୍ ଅଫ୍ ପ୍ୟାସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପାଇଁ ଯାଉଛେ ଘୁଗୁନି। ଘୁଗୁନି ସାଧାରଣତଃ ଆମ ସମସ୍ତଙ୍କର ଭାରି ପ୍ରିୟ ହୋଇଥାଏ। ଘୁଗୁନି ରେସିପିଟି ଜାଣିବା ପୂର୍ବରୁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଘୁଗୁନି ରେସିପି ତିଆରି କରିବା ପାଇଁ ଏହିସବୁ ସାମଗ୍ରୀ ୟୁଜ୍ ହୋଇଥାଏ। ବର୍ତ୍ତମାନ ମୁଁ ଭିଜାଇ ରଖିଥିବା ଆଳୁ ଓ ମଟରକୁ ସିଝାଇ ନେଇଛି। ତରକାରୀ ପ୍ରସ୍ତୁତ କରିବା ପାଇଁ ଆମେ ଏକ କଡ଼ାଇ ନେବା ଓ କଡ଼େଇ ତାତି ଆସିଲା ପରେ ଏଥିରେ ତେଲ ପକାଇବା। ତେଲ ତାତି ଆସିଲା ପରେ ଏଥିରେ କିଛି ଚିନି ପକାଇବା, ଯାହାକି ତରକାରୀର ରଙ୍ଗକୁ ବହୁତ ଭଲ କଲର୍ ଦେଇଥାଏ। ତାପରେ ଆମେ ଜିରା ପକାଇବା ଓ ବାଟି ରଖିଥିବା ଅଦା, ରସୁଣ, ପିଆଜ, ଲଙ୍କାର ପେଷ୍ଟକୁ ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। ତାପରେ ଆମେ ଏଥିରେ ବାଟି ରଖିଥିବା ଟମାଟୋକୁ ପକାଇବା। ଆପଣ ଚାହିଁଲେ ଏଥିରେ କଟା ଟମାଟୋ ମଧ୍ୟ ପକାଇ ପାରିବେ। ମସଲାଟି ଭାଜି ହୋଇ ଆସିଲା ବେଳକୁ ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ଏହାକୁ ଗୋଳାଇ ନେବେ ଓ ଆପଣ ଯଦି ରାଗ ପସନ୍ଦ କରୁଥାନ୍ତି, ତାହେଲେ ଆପଣ ଏଥିରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଲୁଣ, ହଳଦୀ ଓ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ମସଲାଟିକୁ ଗୋଳାଇ ନେବେ ଓ ଏଥିରେ କିଛି ପାଣି ଦେଇ ତାକୁ କିଛି ସମୟ ଯାଏଁ କଷିବାକୁ ଛାଡ଼ିଦେବେ। ଦେଖନ୍ତୁ, ଧୀରେ ଧୀରେ ଆମ ମସଲାଟି ଏବେ ପ୍ରସ୍ତୁତ ହୋଇ ଆସିଲାଣି। ବର୍ତ୍ତମାନ ମସଲାଟି ବହୁତ ଭଲ ଭାବେ କଷି ହୋଇଯାଇଛି। ଆପଣ ଚାହିଁବେ ଯଦି, ଆଉ ଟିକେ ମଧ୍ୟ ମସଲାକୁ କଷି ପାରିବେ। ବର୍ତ୍ତମାନ ମୁଁ ସିଝାଇ ରଖିଥିବା ଆଳୁ ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି ଓ ସେଇ ଆଳୁ ଗୁଡ଼ିକ ମସଲାରେ ଗୋଳାଇ ନେଲି। ତାପରେ ସିଝାଇ ରଖିଥିବା ମଟରକୁ ମସଲାରେ ଭଲ ଭାବରେ ଗୋଳାଇ ଏଥିରେ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେବେ ଓ ତରକାରୀଟିକୁ ଭଲ ଭାବରେ ଫୁଟାଇ ନେବେ। ଆପଣ ଯେତେ ପାଣି ରଖିବା ପାଇଁ ଚାହୁଁଛନ୍ତି, ସେହି ଅନୁସାରେ ତରକାରୀକୁ ଫୁଟାଇବେ। ସାଧାରଣତଃ ମଟର ତରକାରୀକୁ ଆମେ ପୁରୀ, ଚକୁଳି ଓ ବରାରେ ବହୁତ ଭଲ ପସନ୍ଦ କରିଥାଉ। ଆପଣ ଚାହିଁଲେ ଏହାକୁ ଗରମ ଗରମ ଭାତ ଓ ରୁଟି ସହିତ ମଧ୍ୟ ଖାଇପାରିବେ। ଆପଣମାନେ ମଧ୍ୟ ଆପଣଙ୍କ ଘରେ ଏହି ରେସିପିଟିକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ।